ସବୁଠୁ ବଡ଼ ପ୍ରସଙ୍ଗ ନିର୍ବାଚନରେ ହେଉଛି ଓଡ଼ିଶାର ଲୋକେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି 120 ମିଶନର ଯେଉଁ ଅଙ୍କ ରଖିଛି ଇଏ ନିଜର ପ୍ରସ୍ତୁତି କେବଳକୁ ଭିତ୍ତି କରିକି ରଖି ନାହିଁ, ଓଡ଼ିଶା ସାଧାରଣ ଜନତାଙ୍କର ପ୍ରସ୍ତୁତିକୁ ଭିତ୍ତି କରି କହିଛି। ଦଳ ଲୋକଙ୍କର ମତକୁ, ପରିବର୍ତ୍ତନର ମତକୁ, ନୂଆ ଓଡ଼ିଶା ଗଠନ କରିବାର ନେତୃତ୍ୱର ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ ନ୍ୟସ୍ତ ହେବ, ଏ ପ୍ରକାର ଏକ ନିଷ୍ପତ୍ତି ସାଧାରଣ ଲୋକ ନେଲା ଭଳି ମନେ ହେଉଛି ଏବଂ ତାକୁ ଭିତ୍ତି କରି ଦଳ ଏ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ। ନିଜ ଘର ଆଗ ସମ୍ଭାଳନ୍ତୁ। ଯେଉଁଭଳି ଭାବରେ ଶାସକ ଦଳ ଭିତରେ, ଘର ଭିତରେ ଯେଉଁଭଳି ଭାବରେ କମ୍ପନ ସୃଷ୍ଟି ହେଉଛି, ନିଜ ଘର ଆଗ ସମ୍ଭାଳନ୍ତୁ, ଏ ନିର୍ବାଚନ ପାର ହୁଅନ୍ତୁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି, ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ତ କରିବ ନାହିଁ। ଭାରତୀୟ ଜନତା ପାର୍ଟି କ'ଣ କରୁଛି, ବିଜୁ ଜନତା ଦଳର ମୁଖପାତ୍ର ମାନଙ୍କର ନିର୍ଦ୍ଦେଶରେ ହେବ କି ନା? ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଗରେ ଉତ୍ତରଦାୟୀ? ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ, ଦଳ ତାର ସାମୂହିକ ବିଚାର ବିମର୍ଶରେ ସମସ୍ତ କଥା ନିଷ୍ପତ୍ତି କରୁଛି। ଅତି ଶୀଘ୍ର ସମସ୍ତ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ତାଲିକା ସାର୍ବଜନୀନ କରାଯିବ।